ସୁଧୀର କେବଳ ଘରର ବଡ଼ ପୁଅ ନଥିଲେ, ଥିଲେ ଏକ ହୀରା। ଯିଏ ଦେଶର ହୀରା ସିଏ ପରିବାରର ହୀରା କେମିତି ବା ନ ହେବ। ସେହିଭଳି ଏକ ହୀରାକୁ ହରେଇ ନିର୍ବାକ ପାଲଟି ଯାଇଛନ୍ତି ମା। ଚାରିପଦରେ ପଦୁଟିଏ ଉତ୍ତର ଶୁଣିବାକୁ ମିଳେନି ତାଙ୍କ ପାଖରୁ। ଆଖି ଦେଖିଲେ ଲାଗେ ସତେ ଯେମିତି ସବୁତକ ଲୁହକୁ ସିଏ ନିଗାଡ଼ି ସାରିଛନ୍ତି। ଓଠ ଯେମିତି ଆଉ କଥା ନ କହିବାକୁ ସ୍ଥିର କରିନେଇଛି। ପୁଅକୁ ହରେଇଥିବା ଗୋଟେ ମା ପାଖରେ ଆଉ କଥା କ'ଣ ଅଛି ଯେ ସେ କହିବ। କେବଳ ନୀରବରେ ବାକିତକ ଆୟୁଷକୁ ଯାହା କାଟିବ। ମୟୂରଭଞ୍ଜ ଜିଲ୍ଲା ସୁଳିଆପଦା ବ୍ଲକ ବଘଡ଼ା ପଞ୍ଚାୟତ ଅଧୀନସ୍ଥ ସାନ ଉଦୁଆ ଗାଁ ହେଉଛି ଶହୀଦ ସୁଧୀରଙ୍କ ଜନ୍ମମାଟି। ମାର କୋଳ ସୁଧୀରକୁ ଯେତିକି ସ୍ନେହରେ ବଡ଼ କରିଛି, ଗାଁ ମାଟିର କୋଳ ବି ସୁଧୀରଙ୍କ ଅଳି ଅଝଟ ସହିଛି। ଏ ଗାଁ କୂଳରେ ଖେଳି ବୁଲି ବଡ଼ ହୋଇଛନ୍ତି ସୁଧୀର। ଗାଁ ସ୍କୁଲରୁ ଶିକ୍ଷା ଶେଷ ପରେ ବାରିପଦା ଏମ୍ପିସି କଲେଜରୁ ଯୁକ୍ତ ଦୁଇ ଓ ଯୁକ୍ତ ତିନି ପରେ ପରେ ଆଇଟିଆଇ କରିଥିଲେ ସୁଧୀର। ସୁଧୀରଙ୍କ ପରିବାର ସେତେଟା ସ୍ୱଚ୍ଛଳ ନଥିଲା। ଅଭାବୀ ସଂସାରର ବୋଝ ସେବେ ହାଲକା ହୋଇଥିଲା ଯେବେ ସୁଧୀର ଚାକିରି ପାଇଥିଲେ। ଚାକିରି ପୁଣି ସୁଧୀରଙ୍କ ମନପସନ୍ଦ ପୁଲିସ ବିଭାଗରେ, ତାହା ଥିଲା 2013 ମସିହା। ଆଉ ତାପରେ ସୁଖ ଯେମିତି ଧୀରେ ଧୀରେ ସୁଧୀରଙ୍କ ପରିବାରକୁ ପ୍ରବେଶ କରୁଥିଲା। ଖୁସି ଥିଲେ ସମସ୍ତେ, ଖୁସି ଥିଲେ ସୁଧୀରଙ୍କ କକା ଖୁଡ଼ି। କକା ଭାବିଥିଲେ ଏ ପୁଅ ତାଙ୍କ ଘରକୁ ଉଜ୍ଜଳ କରିବ। ଦିନ ଆସିଲା, କକାଙ୍କ ଭାବନାଠୁ ସୁଧୀର ଯଥେଷ୍ଟ ଆଗକୁ ଚାଲିଗଲେ। ତାଙ୍କ କର୍ମରେ ଉଜ୍ଜଳ କଲେ ସାରା ଦେଶକୁ, ହେଲେ ନିଜ ଘରେ ଭରିଦେଲେ କୁଢ଼ କୁଢ଼ ଅନ୍ଧାର। ସୁଧୀର ବାବୁ ତ ଏବେ ନାହାନ୍ତି। ସେ ଥିଲା ଅବସ୍ଥାରେ ଯେମିତି ଆମର ସେ ଚାକିରି ପାଇବା 5 ବର୍ଷ ଭିତରେ ଯେମିତି ସୁଖରେ ଆମେ ଆମ ପରିବାରଟା ଚଳୁଥିଲା, ଏବେ ସେଟା ନାହିଁ। କିନ୍ତୁ ସେ ଜଣେ ଏମିତି ପିଲା ଥିଲା ଯାହାଫଳରେ ସେ ସବୁ ହିଁ ସେ ପାଠ ପଢ଼ିବା ପାଖରୁ ସେ ଯାହା କହୁଥିଲା ସେ ଦେଖାଇ ଦେଉଥିଲା। ଏବଂ ସେ ବେଶୀ ତା ବାପା ମା' ସହିତ ନ ମିଶି ମୋ ସହିତ ମିଶୁଥିଲା। ଏବଂ ମୁଁ ବି ବହୁତ ଚେଷ୍ଟା କରିଥିଲି ସେ ଭବିଷ୍ୟତରେ କେମିତି ମଣିଷ ହେବ, ତେଣୁ କରିକି ଆମ ଦୁଇ କକା ପୁତୁରାର କଥା ଏକ କରି ସେ ବହୁତ ଚେଷ୍ଟା କରି ସେ କହିଥିଲା, କକା ମୁଁ ଦିନେ ନା ଦିନେ ଚାକିରି ହେବି ଏବଂ ପାଠପଢ଼ା ଟାଇମ୍ରେ ହିଁ ଚାକିରି କରିବି। ଏବଂ ସେ ପାଠପଢ଼ା ଟାଇମ୍ରେ ବି ସେ କେଉଁ ଡିଭିଜନ୍ରେ ପାସ୍ କରିବ ସେଟା ମଧ୍ୟ ଆଗତରା କହିଦେଉଥିଲା। ତେଣୁକରି ମୁଁ ବି ଭାବୁଥିଲି ଦିନେ ନା ଦିନେ ଏ ପିଲାଟା ନିଶ୍ଚୟ ମଣିଷ ହେବ। ତେଣୁ କରିକି ମୁଁ ବି ଚେଷ୍ଟା କରି ବହୁତ ଦେଶ ବିଦେଶ ବୁଲି ତା ପଢ଼ାରେ ସାହାଯ୍ୟ କରିଥିଲି, ସେଥିପାଇଁ ମୋତେ ସେ ଭୁଲିପାରେନି। ସେ ଦିନକୁ 2-3 ଥର ସେ ଚାକିରି ଟାଇମ୍ରେ ବି ଫୋନ୍ କରି ମୋ ସହିତ କଥାବାର୍ତ୍ତା କରୁଥିଲା, କିନ୍ତୁ ଏବେ ତ ନାହିଁ। ଦୁଃଖ ତ ବହୁତ ଲାଗୁଛି, ସଂସାର ଚଳାଇବା ବି ଟିକେ କଷ୍ଟକର ହେଉଛି। କାହିଁକିନା ସେ ମୋ ଝିଅ, ସେ ନର୍ସିଂରେ ଆଡ଼ମିସନ୍ କରିଦେଇଥିଲେ, ସେ ଗୋଟେ ବର୍ଷ ଆଡ଼ମିସନ୍ ପରେ ସେ ଦେଶ ପାଇଁ ଶହୀଦ ହେଇଗଲେ। ତେଣୁ କରି ବହୁତ ଦୁଃଖ ଲାଗୁଛି, ଆମ ସଂସାର ପରିବାରଟା କେମିତି ଚଳିବ ମୁଁ ବି ଚିନ୍ତା କରିପାରୁନି। କେମିତି ମୋ ଝିଅଟାକୁ କମ୍ପ୍ଲିଟ୍ କରିବି ସେଟା ମଧ୍ୟ ମୋର ପକ୍ଷରେ ସମ୍ଭବ ନାହିଁ। ତା ସାନ ଭାଇ ଯେତେବେଳେ ଅଛି ସେ ବି ଏବେ ଯେଉଁ ସରକାର ତରଫରୁ ଚାକିରି ଖଣ୍ଡେ ମିଳିବା କଥା ସରକାର ଫର୍ମ ପୂରଣ କରିକି ଗଲେ, କିନ୍ତୁ ଏବେ ବି ଚାକିରି ବି ନାହିଁ। ତେଣୁ କରିକି ବହୁତ ଦୁଃଖ ତ ଲାଗୁଛି, ସେ ଘର ଗୋଟେ କରିକି ଗଲେ ସେବେ ଅଧାରେ ଛାଡ଼ି ଦେଇଗଲେ, ଏମିତି ଏବେ ଆମ ଘରର ପରିସ୍ଥିତି ବହୁତ ଖରାପ। ମୋ ସଂସାର ତ ଆଜ୍ଞା ଆଗରୁ ବି ଥିଲା ମୋ ଉପରେ ହିଁ ବୋଝ, କାହିଁକିନା ତା ବାପ ମାଆର ଏତେ ଜ୍ଞାନ ନାହିଁ, ସେମାନେ ଏତେ ଦାୟିତ୍ୱ ବୁଝୁନଥିଲେ। ସେତେବେଳଠୁ ମୁଁ ହିଁ ସବୁ ଦାୟିତ୍ୱ ବୁଝୁଥିଲି, ସେ ସଂସାର ଦାୟିତ୍ୱ
ଆଉ ସେତେବେଳେ ଆମର ପରିବାର ବି ବହୁତ ଖରାପ ଥିଲା, କିନ୍ତୁ ସେ 5-6 ବର୍ଷ ଚାକିରି କଲା ପରେ ଯାହା ହଉ ବହୁତ ଖୁସିରେ ଚଳୁଥିଲା, ଆମକୁ ବହୁତ ଭଲ ଲାଗୁଥିଲା। କିନ୍ତୁ ସେ ଖୁସି ପାଣି ଫୁଟକା ପରି ଉଭେଇ ଗଲା, ତେଣୁକରି ବହୁତ ଦୁଃଖ ଲାଗୁଛି ଆମକୁ। ଭଦ୍ରାନନ୍ଦ ବାବୁଙ୍କ ଭାବନାର ମୋହ ଏବେ ତାଙ୍କ ଛାତି ତଳର କୋହ ସାଜିଛି। ତଥାପି ପୁତୁରା ସୁଧୀର ପାଇଁ ଆଜି କେବଳ ତାଙ୍କ ଗାଁ ସାନଉଦୁଆ ନୁହେଁ କି ମୟୂରଭଞ୍ଜ ନୁହେଁ, ସାରା ଓଡ଼ିଶା ଗର୍ବ କରୁଛି, ଗର୍ବ କରୁଛି ସାରା ଭାରତବର୍ଷ। ଏତିକି ଭାବି ନିଜକୁ ସାନ୍ତ୍ୱନା ଦେଉଛନ୍ତି ସୁଧୀରଙ୍କ କକା ଭଦ୍ରାନନ୍ଦ। ହେଲେ ପରିବାରର ଅନ୍ୟମାନେ ଏବେ ବି ଝୁରୁଛନ୍ତି ଶହୀଦ ସୁଧୀରଙ୍କୁ। ଘରର ପାଠ ପଢ଼ିବାଠୁ ଆରମ୍ଭ କରି ସବୁ ଦାୟିତ୍ୱ ସେ ବୁଝୁଥିଲା ଭାଇ, ଘର ଏଣ୍ଟର ଫ୍ୟାମିଲି ସେ ତାଙ୍କର ଉପରେ ନିର୍ଭର କରୁଥିଲା। ଆଉ ସେ ତ ଜବ୍ କରିକି ହେଇଛି ମାତ୍ର 7 ବର୍ଷ, 7 ବର୍ଷ ପରେ ତ ଏଇ ଘଟଣା ଘଟିଲା, ଦେଶ ମାତୃତ୍ୱର ବଳିଦାନ ଦେଲେ। ଆଉ ବର୍ଷକୁ ଛୁଟି 4-5 ଥର ନେଇକି ଆସନ୍ତି, ଏମିତି ମାନେ 15 ଦିନ ମାସେ ଏମିତି ବି ଆସନ୍ତି ଛୁଟି, 5-6 ଦିନ ଏମର୍ଜେନ୍ସି ପଡ଼ିଲେ। ଆଉ ଘର କାହା ଦେହ ଖରାପ ହେଲା କ'ଣ ଏମିତି କାମ ପଡ଼ିଲେ ଆସନ୍ତି। ଆଉ ଏବେ ତ ଆମ ଗଣରେ ନାହିଁ, ବହୁତ ଦୁଃଖ, କିନ୍ତୁ କିସ କରିବା, ଆଉ ଭାଗ୍ୟରେ ସେତିକି। ବଳିଦାନ ତ ଆମ ଏରିଆରେ ସମସ୍ତେ ଜାଣିଯାଇଛନ୍ତି ସମସ୍ତେ, ଯା ହଉ ଆମ ଗାଁରେ ସିଏ ଥିଲେ, ଗର୍ବ ଗୌରବ ତ ନିହାତି ଲାଗିବ ଭାଇ, ଯେହେତୁ ଶହୀଦ ହେଇଯାଇଛନ୍ତି ମୋ ଉପରେ ସବୁ। ତେଣୁ ମୋତେ ଧର ଦୁଇ ଭାଇ ଥିଲେ ଯେ ରକମ ଗୋଟେ ଭୂମିକା ଥାଏ, ସେଇ ଜିନିଷ ଆଉ ନାହିଁ, ଏକୁଟିଆ ହେଇଗଲି ନା, ସବୁ କଥା ବୁଝୁଥିଲେ, ମାନେ କେରକମ ଅଛ, କିସ କ'ଣ କରୁଛୁ, ଏଇସବୁ ଆଉ, ମା କେରକମ ଅଛି, ମେଡ଼ିସିନ ଖାଉଛନ୍ତି କି ନାହିଁ, ଏଇସବୁ ଆଉ। ଏବେ ତ ଚଳିବାର ମାଆଙ୍କର ଧର ପେନ୍ସନ୍ଟା ବି ହେଇନି, ଆଉ ଚଳିବା ଟିକେ ଏବେ କ୍ରିଟିକାଲ୍ ହେଇଯାଉଛି, ଆଉ ଭବିଷ୍ୟତକୁ ଚିନ୍ତା କଲାବେଳକୁ ବି ଟିକେ ଚିନ୍ତା ଆସୁଛି।